ବରମପୁରୀ ନାନୀ ହେ କିଅଣ କହିବାର ମୁଁ ଧବଳେଶ୍ୱର ନନା ହେ ମତେ ଚମକେଇ ଦେଲ ହେ କଣ କହିବାର କଥା କୁହ ହେ ବିକିବାର ମନ୍ଦିର ପୁରା ବନ୍ଦ ଥିଲା କୋରୋନା ପାଇଁ ନନା ମାନେ କେବଳ ନୀତି କରିବା ପାଇଁ ଯାଉଥିଲେ ପରମିଶନ ମିଳିଥିଲା କଲେକ୍ଟରଙ୍କର ବନଉଛି ବୋଲି ଚଉତିରିଶ ବର୍ଷ ଚାଲିଛି ରେଗୁଲାର ବିଜନେସ ନା ଈଶ୍ୱର ସ୍ୱାଇଁ ତା ଘର ତୁଳସୀପୁର କଟକ ମୋ ଘର ଧବଳେଶ୍ୱର ପାଖାପାଖି ହଁ ମହାନଦୀ ଡିଫରେନ୍ସ ଅଛି ସେ ଭୁଲ କେବେ କରେ ନା ସେ ଭୁଲ କରିଥିଲେ ମତେ ଜଗନ୍ନାଥ ଭଲ ବାଟରେ ରଖି ନଥାନ୍ତା କୂଅ ପାଣି କୂଅ ପାଣି ନଈ ପାଣି ଆଗରୁ ଲୋକ ପିଉଥିଲେ ଅବିଆ ବାରି ଘର ମାନଙ୍କରେ ନଳକୂଅ କୂଅ ଠାକୁର ସମସ୍ତଙ୍କୁ ଭଲରେ ରଖିଛନ୍ତି ଆଉ ମହାନଦୀ ପାଣି କାହିଁକି ସମ୍ବଲପୁର ଛାଡୁଛି ଅବର୍ଜନା ତା ପାଇଁ ପିଇବେ ରୋଗ ହବ ସତ ସତ ଏଇ ଯୋଉ କୋରୋନା ହେଇଥିଲା ସେତେବେଳେ ତମେ କ'ଣ ଆଣ୍ଟିକୁ ଖାଲି ଦହିବରା ବନେଇ ଖୁଆଉଥିଲେ ତମେ ନିଜେ ଖାଉଥିଲେ ବିଲକୁଲ ଟୋଟାଲି ଗଭର୍ଣ୍ଣମେଣ୍ଟ ସିଲ୍ କରିଦେଇଥିଲେ ବାଟ ବଜାର ବନ୍ଦ ଆମେ ଘରେ ଚୁପଚାପ ଥିଲୁ ଆଉ ଘରେ କାହା କରିଦେଉନଥିଲ ନା ଘରେ କିଏ ମାଗୁନଥିଲେ ନା ଘରେ ସ୍ତ୍ରୀ ଅଛି ପୁଅ ଦିଟା ଅଛନ୍ତି ସାନ ଭାଇ ଅଛି ସାନ ବୋହୁ ଅଛି ସାନ ଭାଇର ପୁଅ ଝିଅ ଦିଟା ଅଛନ୍ତି ବୋହୁ ଅଛନ୍ତି ଦାଦା ଖୁଡ଼ି ଅଛନ୍ତି ସାନ ଭାଇ ଅଛନ୍ତି ସାନ ବୋହୁ ଆହୁରି ଅଛନ୍ତି ଝିଆରୀ ପୁତୁରା ଅଛନ୍ତି ସହପରିବାର ସମସ୍ତେ ଅଛନ୍ତି ସିଏ ଅଛନ୍ତି ପାଞ୍ଚ ଆମେ ଅଛୁ ନଅ ପଞ୍ଚାୟତ ଘୋଷଣା କାହିଁ କରିବୁ ତାଠୁ ଆହୁରି ପରିବାର ଜୋରରେ ଅଛି ଅବିକା ତ ସରକାର କରିଦେଇଛନ୍ତି ଦୁଇ ଦୁଇଟାରେ ବାଜା ବନ୍ଦ ରୋଜଗାର କରୁଛି ସତ୍କର୍ମ କରିକି ତମ ରୋଜଗାର ତମର ହାଇଲାଇଟ୍ କରିଛ ତରଙ୍ଗ ଚ୍ୟାନେଲ ମାନେ ଅଲ୍ ଓଡ଼ିଶା ତମକୁ ଭଗବାନ ମଙ୍ଗଳ କରନ୍ତୁ ଏତେ କଳା ତମକୁ ପ୍ରଭୁ ଜଗନ୍ନାଥ ଦେଇଛନ୍ତି ତମ ପ୍ରୋଗ୍ରାମ ତମ ନାଁ ଚାନ୍ଦିନି ବରହମପୁର ରୋଲ୍ କରିବାର ମାଷ୍ଟର ପ୍ରଭୁ ତମର ମଙ୍ଗଳ କରନ୍ତୁ ଝିଅଟା ପରେ ଅତି ବଢିଆ ପୁଷ୍ପଲତା ତୁମେ ବହୁତ ଭଲ ତମ ଭଲ ପାଇବାଟା ମତେ ଆଇ ଲଭ୍ ୟୁ ବହୁତ ବଢିଆ ମାଡି ଚାଲ ନମସ୍କାର ନମସ୍କାର ଭଲ ଅଛନ୍ତି ଆଜ୍ଞା ଭଲ ଅଛି ଆଉ କ'ଣ ଏଠି ମିଠା ମକା ଆଉ ଏଇଟା ଆଖୁ ରସ ଏଇଟା ବିକୁଛନ୍ତି ଆଜ୍ଞା ଆଜ୍ଞା ଘର କୋଉଠି ଘର ଆଠଗଡ଼ ଆଜ୍ଞା ଏକ୍ସେଲ ଛୋଟ ଗାଡି ଆମର ଓହୋ ତା ଦେହରେ ସବୁ ବାନ୍ଧି ବୁନ୍ଧିକି ରାତିରେ ଯାଉଛ ଆଜ୍ଞା ଘରେ ସବୁ କିଏ କିଏ ଅଛନ୍ତି ଘରେ ପିଲା ଝିଅ ପୁଅ ଅଛନ୍ତି ସ୍ତ୍ରୀ ଅଛନ୍ତି ବାପା ମା ଏବେ ଯେତେବେଳେ ଲକଡାଉନ ଚାଲିଥିଲା ସେତେବେଳେ ତମେ ତ ବେପାର ହଉନଥିବ ନାଇଁ ବନ୍ଦ ଥିଲା ସବୁ ଲକଡାଉନ ହେଇଥିଲା କେମିତି ଘର ଚଳାଉଥିଲ ବା ଘର କ'ଣ ହେଇକି କରୁଥିଲେ କାମ ଧନ୍ଦା ଘର କାମ ଥିଲା ପିଲାବାଡ଼ି ଟିକେ ଅଛି କାମ ଧନ୍ଦା ହଉଛି ଏମିତି ଚାଲିଥିଲା ହଁ ବା ଆମର ଜମିବାଡ଼ି ଅଛି ତ ନିଜେ ଖଟିକି ଖାଇବା କ'ଣ ଅସୁବିଧା ଅଛି ହଁ ସେଇ ତ ଆଉ ସହରିଆ ଲୋକମାନଙ୍କ ପାଖରେ ସିନା ଚାକିରି ଅଛି ଆମ ପାଖରେ ତ ଚାକିରି ଖଟିକିଆ ମଜୁରିଆ ଚାକିରି ଆମର ପଳାଇଲା ସବୁଦିନ ତ ଖଟିବୁ ଖାଇବୁ ନ ଖଟିବୁ ନ ଖାଇବୁ ଏଇଆ ଆମର ଦରକାର ଆଜ୍ଞା ଖଟିବୁ ନ ଖଟିଲେ ଖାଇବୁ ହେଲେ ଆଉ ଗୋଟେ କଥା ଅଛି ଅଙ୍କଲ
ଆମ ପାଖରେ ମାସକୁ ଯଦି ହଜାରେ ଦୁଇ ହଜାର ଟଙ୍କା ହେଲା ଆମେ ସଉଦା ପତ୍ର ଆଣି ଘର ଚଳେଇ ପାରିବୁ, ହେଲେ ସହରିଆ ଲୋକ ଇଲେ ତାଙ୍କର ଚାକିରି ପଇସା ତାଙ୍କର ସଦାବେଳେ ତ ଥୁଆ ହେଇଛି, ତାଙ୍କର ମଲେ ପଇସା ହଜିଲେ ପଇସା ଗଲେ ପଇସା ସଦାବେଳେ, ଆମର ନାହିଁ, ଆମର କ'ଣ, ଆମେ ତ ଗଲେ କୁଆଡ଼େ ପାଇବୁ ନ ଗଲେ ନ ପାଇବୁ ଏଇଆ ହବ। ଅଙ୍କଲ ତ ପାନ ହିଁ କହୁଛ, ପାନ ଗୋଟେ ଖାଇ ଆଇଛି ତ ଅଭ୍ୟାସ ଅଛି, ଖାଉଛୁ ଗୋଟେ ଗୋଟେ ଆଉ ପାଟି ନାହିଁ, ଇଏ ଗୋଟେ ପାନ ଖିଆ ନୁହଁ ଇଏ ପୁଳେ ପାନ ଖିଆ, ଦଶଟା ହଉଛି ପାନ, ହଁ ପାନ ଖାଇ ଆଇଛି ଗୋଟେ ଅଭ୍ୟାସ, କଡ଼ା ପାନ ନା ସାଧା ପାନ, ନାଇଁ ଆମର ଟିକେ କଡ଼ା ନୁହଁ ନା ସାଧା ନୁହଁ, ମଝି ମଝିଆ ମଝି ମଝିଆ, ମାନେ ତୁମେ ବେଶୀ ରାଗି ନୁହଁ କି ବେଶୀ ଶାନ୍ତ ନୁହଁ, ମଝି ମଝିଆ ମଝି ମଝିଆ। ହଉ ହଉ ବେପାର କରୁଛ, ମୁଁ ଆସେ, ବାଏ ବାଏ, ନମସ୍କାର। ଆକୁ ରସ ଟିକେ ପିଅ, ନା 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 ଆଉ କେବେ ଆଇଲେ ପିଅ, ଏବେ ପିଅ ଆଉ ଟିକେ, ଆଉ କେବେ ଆଇଲେ ଛୋଟିଆ ଆଉ କେବେ। ମିଛ ସତ ନା, ସ୍କୁଲରେ ଡ୍ରାମା କରୁଥିଲେ ସେଇଟା ଲଗେଇ ନାକି ପଳେଇ ଆଇଛ ବା, ନାଇଁ ସତରେ ତମେ ଶଙ୍ଖ ଲଗେଇଛ, ଅଳ୍ପ ନଖ ଲଗେଇଛ, ସିନ୍ଦୁର ଲଗେଇଛ, ସତ ତ ମାଲୋ ତମ ଘର କହିଲେ ତ ବିବାହ କରିବନ, ଘରେ କିଅଁ କହିଲେ କରିଦେଲି, ଆଉ ତୁମେ କହିଲନି ମୁଁ ତ କୁନି ପିଲାଟା କେଣ ବିବାହ ହେବି, କହିଲେ ତମ କଥା ଶୁଣିନି ଶୁଣିଲେନି କିଅଁ କହିଲେ ବୋଲେ ନା କରିବ, ଆଉ ତମର ବିବାହର ହେଇଛି ନା ହେଇନି, ହେଇନି ତମର କେବେ ହବ, କେବେ ହବ, ମତେ ଡାକିଓ ନା ଡାକିଓନି, ମିଛ ତୁଚ୍ଛା ତୁଚ୍ଛା ମିଛ ବା, କିଅଁ କହୁଛ ବା ସତ ଡାକିଓ, ଆଉ ତମର ଗୁଲୁଗୁଲୁ ବାଲା ନା ଆରେଞ୍ଜ ମ୍ୟାରେଜ, ସତ କଥା ଏଠି କେହି ନାହାନ୍ତି କହିଦେ ନା, ସତ ଗୁଲୁଗୁଲୁ ନା, ତମେ ଜାଣିଲି ଗୁଲୁଗୁଲୁ, ଆରେ ଦି ତମେ ବେଷ୍ଟ ଫ୍ରେଣ୍ଡ, ଜଣେ ଆରେଞ୍ଜ ମ୍ୟାରେଜ କଲେ ଆଉ ଜଣେ ଗୁଲୁଗୁଲୁ, ଆଉ କିଅ ସାନ ନା ବଡ, ବଡ ତମେ ବଡ ଭଉଣୀ ଇଏ ସାନ ଭଉଣୀ, ଭଉଣୀ କେମିତି ହେଲା, ତମର ଦିଅର ଅଛ କି, ହଁ ତାଙ୍କୁ ବାହାଘର କରିଦେବ, ଏ ହେ ସେ ଶୁଣିଲେ ବିଷ ଖାଇଦେବ ଅମୃତଭଞ୍ଜନ ଖାଇଦେବ, ଆରେ ସତର କଥା ଖାଇଛ ନା, ଏ ତମେ ମଙ୍ଗଳସୂତ୍ର ବି ଲଗେଇଛ, ହଁ କେଉଁ କହୁଛ ବା ସତ ବା, ମା ଲୋ ଏମାନେ ତମେ ଲଗେଇ ଯାଉଛ ଯେ କଲେଜରେ ଆଉ କିଏ ଲାଇନ୍ ଫାଇନ୍ ମାରିବେ, ଓହୋ ଆଉ ତମ ଗୁଲୁଗୁଲୁ ଇଏ ତମ ଗୁଲୁଗୁଲୁ, ଆଉ ଡାକୁନା ତାଙ୍କୁ, ହାଏ କିଅଣ ତମ ନା, ସୁବାସ କୁମାର ସାହୁ, ତମେ କିଅଣ ପିଲାବେଳୁ ବିବାହ ହେଇଗଲା ଖାଟି, ଏ ଯୋଉ କଲେଜ ପଢୁଆ ସ୍କୁଲ ପଢୁଆ ଝିଅକୁ ବିବାହ କଲ, ସୁନ୍ଦର ଦେଖିବା ହେଇଯାଇଛ ନା, ଆମେ ସ୍କୁଲ ନେଇକି ଯାଉଛ ନେଇକି ଆଉଛ, କାଳେ କିଏ ଥୋପ ପକାଇ ଆଉ କ'ଣ ନେଇଗଲେ ଟେନସନ, ଘର ପାଖରେ ସୁନ୍ଦର ଭଲ ଝିଅଟା ଯେ, ମାଆଟା ଭଲ ମାଆଟା, ଆଉ ଏ ମାଆଟା ସତରେ ଗୁଲୁଗୁଲୁ ନା, ମାନେ ଏବେ ତମେ ସ୍କୁଲ ପାଠ ପଢା ସରିଲେ ଏବେ ଖାଇ ପିଇକି ଘରକୁ ଯିବ, ଏକ୍ଜାମ ହଉଥିଲା ତାଇଁରେ ଆସିଥିଲ, କାହାର ଏକ୍ଜାମ ତମର, ତମର ନା ତମ ତମ ଭିଣେଇଙ୍କର, ଦୁଇ ଜଣଙ୍କର, ଆଉ ଭିଣେଇ କପି ଦଉଥିଲେ ନା, କପି ନାହିଁ ସିସି କ୍ୟାମେରା, ତମେ ଆଉ ଗୋଟେ ଏଇଠି ଏଇଠି ଗୋଟେ ସିସି କ୍ୟାମେରା ଲେଖିକି ନେଇଯାଉନ, ଗୋଟେ କାମ କର ଗୋଟେ ଚଷମା କରିଦେବ, ସେ ଚଷମାରେ ସବୁ ମାଇକ୍ରୋରେ ସବୁ ଲେଖିଦେବ, ସେ ଚଷମା କାଚଟାକୁ ଜବ କାଚ କରିଦେବ, ଯେତେବେଳେ ମାଷ୍ଟର ପଳେଇବ ମୁଁ ଦେଖି ଦେଇଥିଲି ଲେଖିଦେବ, କି ଚାଲାକ ମୁଁ ନା ଏତିକି ଚାଲାକ କରି ତିନି ଥର ସପ୍ତମ ଫେଲ, ସତରେ ଲୋଣ ମୁଁ ତିନି ଥର ସପ୍ତମ ଫେଲ, ହଏ କାଇଁ ଭାବୁନ ଇଏ ସୁନ୍ଦରିଆ ଲିପଷ୍ଟିକ ମୋର ଚେହେରା ଦେଖିକି ଭାସି ଯା, ହଉ ତମେ ଏମିତି ମସ୍ତି ମଜା କରୁଥାଅ, ହଉ ଭିଣେଇ ଭାଇ ଟାଟା ଟାଟା, ଚାଲ ବାଏ ବାଏ, ତମ ଗୁଲୁଗୁଲୁ ଆସିଲେ ମତେ କହିବ ହେଲା, ବାଏ ବାଏ। ହଁ ବାହାରୁଛି ବାହାରୁଛି, ହାଏ ହାଏ ଯାଇଥିଲ, କେମିତି ଅଛ, ଭଲ ଅଛି ବା, ତମେ କ'ଣ ହେଉଥିଲ, ମୁଁ ରେକର୍ଡିଂ ବାହାରୁଥିଲି, ତମେ ବଢ଼ିଆ ଫରକ ପିନ୍ଧିଛ, ଥ୍ୟାଙ୍କ ୟୁ, ତମେ ପୁରା ଡଲ୍ ଭଳି ଦିଶୁଛ, ଥ୍ୟାଙ୍କ ୟୁ, ତମେ ବି ସୁନ୍ଦର।
ତମେ ନା ଆକା ଏପଟ ଜେଡ୍ରେ ଯାଇଥାନ୍ତ ପରେ ମୁଁ ସେପଟ ଜେଡ୍ରେ ତମ ଘରକୁ ଯାଇଥାନ୍ତି। ମୋ ଘରକୁ ଯାଇ କଣ କରିଥାନ୍ତ? ତମକୁ ଆକା ଖୋଜିବାକୁ ଯାଉଥିଲି ପରା। ଓ ମତେ ପାଇଗଲ ଏଇଠି ଆଉ କଣ? ତମେ କୁଆଡ଼େ ଯାଉଥିଲ? ଏଇ ଯୋଉ ଗୀତ ଗାଇବାକୁ କୁଆଡ଼େ ଯାଉଥିଲ? ଷ୍ଟୁଡିଓ। ଆଉ ଆଜି ନୂଆ ଗୀତ ଗାଇବ? ତରଙ୍ଗର ନୂଆ ଗୀତ। ସତେ? ତମେ ତ ଯୋଉ ଗୀତ ଗାଉଛ ପରେ ହିଟ୍ ମାରିଦଉଛ ଆଉ। ଚାଲିଛି ଗୋଟେ ଆଉ, ଖୁସି ବଢ଼ିଆ ଆଉ ମଜା। ଆଉ ତମ ବିବାହ କେବେ ହବ? ଯେବେ ହବାର ଥିବ ହବ। ଆଉ ତମ ଗୁଲୁଗୁଲୁ କିଅଣ କରନ୍ତି? ଗୁଲୁଗୁଲୁ ଏବେ ଯାଏ ଜାଣିନି ନା, କେବେ ବିବାହର ଫିକ୍ସ ହେଲା ନା କହିବି ଗୁଲୁଗୁଲୁ କିଅଣ କରନ୍ତି। ଓହୋ, ତମେ ଜାଣିନ ବେଲେ ତମର କିଏ ଗୁଲୁଗୁଲୁ ନାହାନ୍ତି? ନା। ଆଚ୍ଛା, ତାହେଲେ କେବେ ଫାଇନାଲ କରିବ? ଯେବେ ଗୁଲୁଗୁଲୁ ପାଇଯିବି। ଆଉ ତମେ ଗୁଲୁଗୁଲୁ ବାଲା ବାହା ହବ ନା ଆରେଞ୍ଜ ମ୍ୟାରେଜ? ଇରେ, ଗୁଲୁଗୁଲୁ ଆରେଞ୍ଜ ମ୍ୟାରେଜ ଏଟା ଅଲଗା ଥିଲା କି? ହଁ, ନାଇଁ ନାଇଁ ଆରେଞ୍ଜ ମ୍ୟାରେଜ କରିବି। ଗୁଲୁଗୁଲୁ ମାନେ ଏଲୋଭି? ସୁନ୍ଦର ହେଲେ କଣ ଖାଲି ଗୁଲୁଗୁଲୁ ହେଇପାରିବ? କିଛି ମାନେ ଟେନସନ, ସୁନ୍ଦର ଥିଲେ ସମସ୍ତେ ଭାବି ଆର ତିନି ଚାରିଟା ହେଲେ ଟିକେ ଆଉ ଛାଡ଼। ଗୋଟେ ଝୁଟୁଡ଼େ ଗାଉନ କିଣ ଗାଇବି? ତମର ଆକା ଯୋଉଟା ସରଦା ସେଇଟା ଗାଅ। ମୋର ଶରଦା ହଉଛି ଏଇଟା ତମ ପାଇଁ ଗାଉଛି ହେଲା, ଡେଡିକେଟ୍ କରୁଛି ତମକୁ ହେଲା। କିଣ ଟେଟ୍ କରୁଛ? ଡେଡିକେଟ୍। ସେ ଟେଟ୍ ବୋଲେ ବୁଝିପାରୁନି ମାନେ ଏଇଟା ଖାସ ଗୁଲୁଗୁଲୁ ତମ ପାଇଁ। ଆୟ ହଉ ହଉ। ତୁ ଚଞ୍ଚଳ ନଈତେ ମୁଁ ଚଗଲା ଦରିଆ ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା ଥରେ ଫିଣ୍ଟି ହେଲେ ତୁମେ ଖାରଙ୍ଗ ଦେହ ସାରା ଖେଳିଯିବ ତରଙ୍ଗ ଆଉ ଫେରି ପାରିବୁନି ଜୁଆର ମୋ ବୁଝା ବୁଡ଼ିଯିବି ବା ନାଇଁ ଅଛି ଧରି ପକେଇବି। ସତରେ ମୁଁ ଚଞ୍ଚଳ ନଈଟେ ନା, ମୁଁ ଗୋଟେ ଜାଗାରେ ଆକା ରହିପାରେନି, ତମେ ଠିକ ଚିହ୍ନିଛ ମୋତେ। ଜାଣିଛି ବା, ମୁଁ ଜାଣିଥିଲି। ଆରେ ବା, ମଜା ଆସିଗଲା ତମ ଗୀତ ଶୁଣିକି। ତମେ କେବେ କ୍ଲାସ୍ରୁ ଗାଉଛ? ମୁଁ ଗାଉଛି, ମୋତେ ପାଞ୍ଚ ଛଅ ବର୍ଷ ହେଇଥିଲା ସେବେଠୁ ଶିଖୁଛି ଗାଉଛି କ୍ଲାସ୍। ଆରେ ସେତେବେଳେ ଅଶିକ୍ଷା ସମୟରେ ତମେ ସାରେ ଗାମା ପା ଶିଖୁଥିଲ? ବାବା, ସେଥିପାଇଁ ତ ଲୋକ ଘରେ କିଏ ସିଙ୍ଗର ଅଛନ୍ତି? ମୋ ମାଉସୀ ମାନେ ଗୀତ ଗାଆନ୍ତି, ମୋ ବାପା ଗୀତ ଲେଖନ୍ତି। କ'ଣ କହୁଛ? କାହିଁରେ ତମେ ପୁରା ଫେଣ୍ଟା ଫେଣ୍ଟିଆକି ବଡ଼ ପରଫେକ୍ଟ ଚାଲିଛି ଆଉ। ତମ ନ୍ୟୁଜ୍ଟି ବଢ଼ିଆ ଲାଗୁଛି। ଥ୍ୟାଙ୍କ ୟୁ। ତମର ବି ଇଏ ଇଏ 20 ଟଙ୍କିଆ 30 ଟଙ୍କିଆ ନ୍ୟୁଜ୍ଟି, ତମର ତ 3000 ଟଙ୍କିଆ ହେଇଯିବ। ନାଇଁ ଏତେ ବି ନୁହଁ, ଆଉ ଆଉ ଟିକେ କମ୍। ମୁଁ ସେ ଯେଉଁ ଟଲିବାଲା ଆସୁଛନ୍ତି ଟଲିବାଲାଠୁ କିଣିଛି। କିଣନି, ଓଠ ଖରାପ ହବ, ଆଉ ଟିକେ ଅଧିକା କିଣିବ। ପଇସା ନାହିଁ ନା? ତମେ ମେଞ୍ଚେ କିଣୁଛ କି? ସବୁ କଲର କିଣୁଛି। ନାଇଁ, ଗୋଟାଏ କିଣ, ଭଲ କିଣ। ଆରେ ନାଇଁ, ତମେ ହିରୋଇନୀ ଲୋକ ହିରୋଇନୀ ଭଳିଆ ରହିବ ନା? ମୁଁ ହିରୋଇନ୍ କୋଉଠି? ମୁଁ ତ ସିଙ୍ଗର। ତମେ ଗାଉଛ କ'ଣ ପାଇଁ? ହିରୋଇନ୍ ହେଲେ କିଅଣ? ତମେ ତ ଦିଶୁଛ ହିରୋଇନ୍ ଭଳିଆ। କିଅଣ କହୁଛ? ମୁଁ କାର୍ ଉପରେ ଚଢ଼ିଯିବି, ଆଉ ଗୋଟେ ସେଇ ଖୁସିରେ ଗାଇଦେଉ ନା? ତମେ ଖାଲି ମୋତେ ଗୀତ କୁହେ ବୋଲି ଏଇଟା ବି ତମକୁ କ'ଣ କରିବି? ଏଇଟା ବି ତମକୁ ହେଲା। ଫଗଣ ଦେଶର ସାଧବ ପୁଅ କେବେ ତୁ କହ ବାଜି ବୋଲୁ ଚୋଡି ମୁହୁରି। ତମର କେବେ ବାଜିବ ପୁଅ? ମୋର ମୋତେ ଯେବେ ଅଣ୍ଡର ମିଳିବ କାମ ସେବେ ବିବାହ କରିଦେବି। ହଁ, ତମକୁ ବି ମିଳୁନାହାନ୍ତି ଗୁଲୁଗୁଲୁ କରିବା ପାଇଁ ନା? କହୁଛନ୍ତି ଟେଡ଼ା ମେଡ଼ା ଭାଷା କହୁଛି ବାହାରେଠୁ। ସେ ଟେଡ଼ା ମେଡ଼ା ଭାଷା କହିଲା ହେଲା ଗୋଟେ ଖୋଜୁନ। ସେଇଟା ଆମ ଗାଁରେ ସବୁ ମୋ ଭାଇ ହେବେ ନା, ତାଙ୍କୁ କିଣ ବିବାହ କରି ଗାଁରେ କେ ଗାଁ ବାହାରେ ଖୋଜୁନ? ଗାଁ ବାହାରେ ଖୋଜୁନି ବା ଟେଡ଼ା ମେଡ଼ା କାହିଁ କହୁଛୁ? ଟିକେ ତମରି ଗାଁରୁ ଆସିଥିବା ଲୋକ ଯିଏ ବାହାରେ ରହୁଥିବ ସେମିତି ଖୋଜ। ଆରେ ସିଏ ବି ତମର ଭାଇ ହେଲା ନା? ଆଉ ତମ ଗାଁ ସାରା ସମସ୍ତେ ଯଦି ଭାଇ ହଉ ବାହା କାହିଁକୁ ହବ? ସେଇ ତମର ଟେନସନ, ଏମିତି ହେଲେ ତ ବାହା ହେଇପାରିବନି। ସେ ମତେ ଲାଗୁଛି ଆକାଶ ଏମିତି ରହି ଭୂତ ହେଇ ପଡ଼ିଯିବି। ହଁ, ତମର ମିଶିକି ଭୂତ ହବ ଆଉ। ନା ନା, ତମେ ସୁନ୍ଦରୀଟା, ତମ ବିବାହ କଲେ କେତେ ହିରୋ ହିରୋଇନ୍ ଆସିବ, ଭଲ ଖାଇବାକୁ ହବ, ଖାଇବାକୁ ଅଛି। ତମ ବାହାରିଲେ ମୁଁ ଯିବି ଖାଇବାକୁ। ସତେ? ମୋ ବାହାଘରରେ ଡାଲମା ଭାତ ହବ, ଚଳିବ, ଖାଇଦ। ମୁଁ ଘରୁ ଚିକେନ ନେଇକି ଯାଇଥିବି ଲଗେଇ ଖାଇବ। ଆରେ ତମେ କ'ଣ ସେଇ ଟଙ୍କି ଯୋଉ 5 ଟଙ୍କିଆ ଭାତ ଡାଲମା ନା କ'ଣ?
ଲୋକମାନେ ବାହାରୁ ବାର ମଜା କିଣି ସାଇଡ ରେ ରଖି ଖାଇଦଉଛନ୍ତି, ଏମିତି କରନ୍ତି କି? ଟିଭିରେ ଦେଖୁଥିଲି ପୁରା। ତାହେଲେ ମୋର ବି ଆଇଡିଆଟା, ମୁଁ ଆମ ଆଦମୀ ତ, ମୋର ନର୍ମାଲ ଲୋକଙ୍କ ସହିତ ଖେଳଟା ମିଶୁଛି ସେଥିପାଇଁ। ହଁ ସେଇଟା ମୁଁ ଦେଖିଛି ପୁରା, ଆଚାର ନେଇ ଯାଉଛନ୍ତି, ଡାଲମା ଭାତ ନଗେଇ ଖାଇଦେଉଛନ୍ତି, ତମେ ସେମିତି ମୋ ବାହାରୁଛୁ ଡାଲମା ଭାତ ହେଇଥିବ, ଚିକେନ ନଗେଇ ଖାଇଦେବ। ଚିକେନ ହୋଟେଲରୁ କିଣିବ ନା ନିଜ ଘରୁ ନବା? ଡିପେଣ୍ଡ କରୁଛି, ଯଦି ଘରେ ଥିବି ପେଣ୍ଟ କରୁଛି। ଡିପେଣ୍ଡ ଦୁଇଟା ପେଣ୍ଟ, ମୁଁ ମାନେ କ'ଣ କେମିତି କହିବି, ଓଡ଼ିଆରେ ବୁଝେଇବି, ଡିପେଣ୍ଡ କରୁଛି ମାନେ ସେତେବେଳେ କା ସମୟ ଉପରେ ନିର୍ଭର କରୁଛି। ଏଡ଼େ ବଡ଼ ଭାଷାଟା ତୁମେ କ'ଣ ଗୋଟେ ପେଣ୍ଟରେ ସାରିଦେଲ? ପେଣ୍ଟ ନୁହେଁ, ଆଉ କ'ଣ? ପେଣ୍ଟ ପେଣ୍ଟ। ଓହୋ, ଆମର ଯେମିତି ଇଂଲିଶ ING ନଗେଇକି, ତମର ସେମିତି ED ନଗେଇକି? ହଁ ସେଇପଟେ ସେଇ ଖୁସିରେ ଆଉ ଗୋଟେ ଗାଇଦେନ। ତମେ ମତେ ଆଜି ରାସ୍ତା ଉପରେ ଛିଡ଼ା କରି ରେକର୍ଡିଂ ଡେରି କରେଇବ? ଦେଖ ଦେଖ ତମକୁ ମୁଁ କେତେ ଭଲ ପାଇବାର, ତମକୁ ଭଲ ପାଇବାର, ତମେ ଗୋଟେ ଗୀତ ଗାଉନ ମୋ ପାଇଁ। ମୁଁ ଯଦି ଗାଇଥାନ୍ତି ତାହେଲେ ପୁରା ଓଡ଼ିଶାରେ ଡେଲି ଭୂମିକମ୍ପ। ରହିବାକୁ ଚାହୁଁଛୁ, ତମେ ଗୀତ ଗାଉନି, ମୁଁ ହିଁ ଗାଇ ଦେଉଛି ତମ ପାଇଁ ଗୀତ। ନୂଆ ନୂଆ ଲାଗେ ଆଜି ପ୍ରେମ ରମାନି, ଭୁଲି ଯାଇଥିଲି ଯାହା ଏ ଜୀବନୀ, ଦୁଇ ଦିନ ଭରି ଦିଲ ଖୁସି ମୋହଣୀ, ଏତେ ରଙ୍ଗ ନାହିଁ ସତେ ଫଗୁଣେ, ବଧୁ ପରି ଲାଗେ ପୃଥିବୀ, ଲାଗେ ତମ ସାଥେ ବଞ୍ଚିବି, ବୁଝି ହୁଏ ନାହିଁ ମନର କି ଫିଲିଂ, ଚୁମ୍କି ମାଇ ଡାର୍ଲିଂ, ଚୁମ୍କି ମାଇ ଡାର୍ଲିଂ, ମାଇ ଡାର୍ଲିଂ। ଆରେ ଏ ଜାଇ ଫୁଲ ନାଁରେ କେବେ ଗୀତ ହବ ଆକା? ମୁଁ ଅଛି ଜାଇ ଫୁଲ ଲୋ, ଜାଇ ଫୁଲ ଅଛି ଆଉ ମୋତେ କରିବେ ଟିକେ ଦେଲ, ସେଇଟା ସେ ଅଣ୍ଡରଟା ଗାଇଛି, ମାଇ ପିଲା ଗାଇଥିବା ଗୀତ ଦରକାର ନା, ବନେଇ ଦବା। ତମେ ତମର ମ୍ୟୁଜିକ୍ ଆଜ୍ଞାଙ୍କୁ କହିକି ମୋ ପାଇଁ ଗୋଟେ ଏମିତିଆ ଗୀତଟେ, ସୁନ୍ଦର ଗୀତଟେ ବନେଇବ, ଡନ୍ ଡନ୍। ଆଉ ଯେତେବେଳେ ମୁଁ ଚାଲି ଚାଲି ଯିବି ଗୋଟେ ବ୍ଲୁଟୁଥ୍ ସ୍ପିକର ଧରିକିରି ବଜେଇ ବଜେଇ ଯିବି, ବାସ୍ ହେଲା ସେଇଟା ପୁରା ରେଡ଼ି, ପୁରା ଫୁଲ୍ ରେଡ଼ି, ଫୁଲ୍ ଫୁଲ୍ ରେଡ଼ି। ଆଉ ଗୋଟେ କଥା ପଚାରି, ତମେ ଯଦି ସିଙ୍ଗରେ ନ ହେଇଥାନ୍ତ ତାହେଲେ କ'ଣ ହେଇଥାନ୍ତ? ମୁଁ ପାଠ ଭଲ ପଢ଼ୁଥିଲି, ପାଠଶାଳ ପଢ଼େଇଥାନ୍ତି, ପିଲାଙ୍କୁ ଲେକ୍ଚରର ହେବାର ଇଚ୍ଛା ଥିଲା, ଅଛି ଏବେ ବି। ତମେ ଲେକ୍ଚରକୁ ମନ କାହିଁକି? ସବୁ ପିଲା ଡେଲି ଫେଲ୍ କାହିଁକି? ମ୍ୟାଡ଼ାମ କିନ୍ତି ନୀଳ ନୟନା, ମ୍ୟାଡ଼ାମଙ୍କର ହସ ପୁରା ପଦମ ଫୁଟୁଛି, ଦେଖିବେ ନା ପାଠ ପଢ଼ିବେ, ସେ କଳା ସିଲଟକୁ କିଏ ଅନେଇବାକୁ ଯିବ? ମୋତେ ଅନେଇ ଫେଲ୍ ହେଇଯିବ। ତାର ଗୋଟେ ଗୀତଟେ ଗାଅ, ଆଉ ଏମିତି ଗୀତଟେ ଗାଇବ, ଭାବିବ କି ତମର ଏଇ ଗୀତ ଶୁଣିକି ତମକୁ ଗୋଟେ ପୁଅଟେ ପସନ୍ଦ ଆସିଯାଇଛି, ତମେ ତା ପାଇଁ ଏତେ ସେ ଗୀତଟେ ଗାଉଛ, ପସନ୍ଦ ଆସିଯାଇଛି ତା ପାଇଁ ଗାଉଛି। ଆଚ୍ଛା, ପ୍ରଥମେ ତୁ ଯେବେ ଚିହ୍ନା ହେଇଥିଲୁ ମୋ ସାଥୀ, ପ୍ରଥମେ ମୁଁ ଯେବେ ହାତ ଦେଇଥିଲି ତୋ ହାତେ, ବାଟ ସରି ନାହିଁ ସରି ନାହିଁ ଚାଲିଲେ ଯେତେ, ମନ ଭରି ନାହିଁ ଭରି ନାହିଁ ଗପୁ କିରି ଯେତେ। ବାବା, ତାପରେ ଜାଣିବ ସିଏ ସେ ପିଲାଟା ବିବାହ ହେଇସାରିଛି। ତମେ ଇଂଲିଶ ମିଡିୟମରେ ପାଠ ପଢ଼ିଦିଅ? ନାଇଁ, ମୁଁ ଓଡ଼ିଆ ମିଡିୟମ, ସରସ୍ୱତୀ ଶିଶୁ ମନ୍ଦିର, ସେଇଥିରେ ବି ତ ଇଂଲିଶ ପଢ଼ା ହେଉଛି ନା, ସେଇଥିରେ ଇଂଲିଶ ପଢ଼ା ହେଉଛି, ଓଡ଼ିଆ ବି ପଢ଼ା ହେଉଛି। ଇଂଲିଶ ଇଂଲିଶ ନୁହେଁ, ଇଂଲିଶ, ଆରେ ଲ ଲ ଇଂଲିଶ, ଇଂଲିଶ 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 ଠିକ। ଏତେ ନମ୍ବର କହିଲି ହାର୍ଟ ଆଟାକ୍ ହେଇଯିବ ମୋର, ଧୀରେ କି କହିବ, ନୂଆ ନୂଆ କହୁଛ ତ? ହଁ ବାସ୍ ଗୁଡ଼, ମୁଁ ଇଂଲିଶ ଟିଚର ନୁହଁ, ରୁହ ଠିକ୍ ଅଛି ହେଲା ନା, ଏଇଟା ଏକା। ହଉ, କେଉଁ କହୁଥିଲି ଭୁଲିଗଲି, ହଁ ସେଥିପାଇଁ କି ତମେ ଯେହେତୁ ଜାଣିଛ, ହଁ ଓଡ଼ିଆ ବି ଜାଣିଛ, ସେଇଥିଲାଗି ମିକ୍ସଡ ଅଧା। ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ ମୋତେ ଏତେ ଟ୍ୟୁସନ୍ କରୁଛ, ଟ୍ୟୁସନ୍ ସେଠି କେମିତି ମୂର୍ଖ ପାଠ ପଢ଼ୁ ଲୋକ ଟ୍ୟୁସନ୍ କରୁ? ଆଚ୍ଛା ଛାଡ଼, ତମକୁ କେମିତି ଧରିଲି? ହଉ
ଲିଭ୍ ଇଟ୍ ପୁଣି ତମେ ଇଂଲିଶ ପଚାରିବ ଛାଡ଼ ଲିଭ୍ ଇଟ୍ ନାଇଁ ଛାଡ଼ ଛାଡ଼ ମୁଁ ତମ ଗୋଟେ କଥା ପତ୍ର ମୁଁ ତ ସବୁ ଜଣ ଆଉ କ'ଣ ଇଂଲିଶ ନାହିଁ ଆରେ ଜଣଙ୍କ ଘରେ ଏଇଟା ଲାଗିଥିଲା ମୁଁ କହିଲି ଏଇଟା ଏଇଟା କ'ଣ ସେ କହିଲା କଡ଼ି ଲିପ୍ସ ସେଇ କ'ଣ ମୁଁ ଜାଣିଲି ସବୁ ପତ୍ର ନା କଡ଼ି ଲିପ୍ସ ସବୁ ପତ୍ର ନା କଡ଼ି ଲିପ୍ସ ହୁଏନି ହୁଏନି ନା ଆଚ୍ଛା ଅନ୍ୟମାନଙ୍କ ପତ୍ର ନା କ'ଣ ଅଲଗା ଅଲଗା ପତ୍ର ଅଛି ଆଚ୍ଛା ତା ମାନେ ଅଲଗା ଅଲଗା ଲିପ୍ସ ଅଲଗା ଅଲଗା ଲିପ୍ସ ଆଉ ଯେଉଁ ଲିପ୍ସକୁ କ'ଣ କହନ୍ତି ଲିପ୍ସ ଆରେ ସେଇଟା ତ ଲିପ୍ସ ଏଇଟା ଲିପ୍ସ ବ ବ ଭ ବ ବ ଲିପ୍ସ ଛାଡ଼ ଛାଡ଼ ତମେ ସେଇଟା କ୍ଲିୟର କର ସେଇଟା କୋ ଲିପ୍ସ ସେଇଟା କୋ ଲିପ୍ସ ଏଇଟା ଲିପ୍ସ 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 ହଁ ସେଇଟା ହେଉଛି ଲିପ୍ସ ଆରେ ଏଥର ଥର କ'ଣ ଲିପ୍ସ ଲିପ୍ସ ଏଇଟା ଖାଲି ଓଠରେ ଇନି ଇନି କରିବାର ଫରକ ସେଇଟା କେମିତି ଫରକ ହେଲା କି ଫରକ ସେତିକି ଆଉ କିଛି ନାହିଁ ଏଇଟା ମାହାଳିଆ ଫରକ ସେଇଥିପାଇଁ ତମେ ଓଡ଼ିଆ କହୁଛ ତମେ ଇଂଲିଶ କହିବାନି ଇଂଲିଶ କହିବାନି ତମକୁ କେମିତିଆ ପୁଅ ଦରକାର ଯିଏ ପୁରା ଖାଇକି ପୁରା ଭଲ ଖାଉଥିବ ଆଉ ଆଉ ତମେ ବହୁତ ରୋଷେଇ କରି ଖୁଏଇବ ନା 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 ଆଉ ସେ କରିବ ମୁଁ ଖାଇ ଆଚ୍ଛା ସିଏ ଖାଉଥିବା କ'ଣ ଦରକାର ନିଜେ ଯଦି କୁକୁଡ଼ା ବରା ଖାଇକି ରହୁଥିବ ମୋତେ କ'ଣ ଦେବ ହଉ ତାମାନେ ସିଏ ଖାଇବାଟା ଆଣିବ ତମେ ଛିଙ୍କିକି ଖାଇଦେବ ନା ମିଶି ମିଶି ଖାଇବ ମୁଁ ତ ଖୁଆଇଦେବି ସେ ମୋତେ ଖୁଆଇଦେବ ଆଉ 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 ଟିକେ ମୋଟୁ ହେଇଥିବ ହଉ ମିକ୍ସ କରିବ ନା ନହେଲେ ସବୁଦିନ କହିବ ମୋଟି ମୋଟି ମୁଁ ତାକୁ ସିଏ ମୋତେ ମୋଟି କଲେ ମୁଁ ତାକୁ ମୋଟା ନଡ଼ା କରିଦେବି ଆଚ୍ଛା ଆଉ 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 ବେଶୀ ପାଠ ପଢ଼ୁନଥିବ ନହେଲେ ମୋତେ ଇଷ୍ଟିମେଣ୍ଟ କରିବ ଅଣ୍ଡର ଏଷ୍ଟିମେଣ୍ଟ ଆଉ ହେଲେ ସିଏ ଟିକେ ସେ ପୁରା ଗୁଣ୍ଡା ହେଇଥିବ କାହିଁକି ଗୁଣ୍ଡା ହେଇଥିବ ଆଉ ଦେଖିନ ସବୁ ତେଲୁଗୁ ସିନେମାରେ କେମିତି ତାର ମାଇଣା ପିଲା ସିନେମା ଦେଖିବାକୁ ଗଲାବେଳେ ଟୋଟାଲ ହଲ୍ ଫାଙ୍କା ସିଆ ଆକା ଖାଲି ଦେଖିବ ରାଣୀ ବେଳେ ମୁଁ ସେମିତି ପପକର୍ନ ଖାଇକି ଏକୁଟିଆ ସିନେମା ଦେଖିବି ତମେ ବାହାହେଲା ପରେ ମୋତେ ଟିକେ ଡାକିବ ସିନେମା ଯିବା ମିଶିକି ଆରେ ତମ ବର ସହିତ ମୋର ଅଣ୍ଡ୍ରାଟା ସେମିତିଆ ହେଇଥିଲେ ତ ଗୁଣ୍ଡା ହେଇଥିବା ଦରକାର ତାହେଲେ ସେମିତି ଖୋଜିବା ଆଉ କ'ଣ ତମକୁ ବହୁତ ଗୁଣ୍ଡାଳିଆ ଦରକାର ଏବେ ଆଫଗାନିସ୍ତାନରେ ବହୁତ ତାଲିବାନୀ ମିଳୁଛନ୍ତି ଧରିକି ପଳେଇ ଆସିବ ସବୁ AK-47 ଧରିଥିବେ ପୁରା ତମେ ତାହେଲେ ଏପର୍ଯ୍ୟନ୍ତ ମୋତେ ବୁଝିପାରୁନ ଆଉ ମୋତେ ଗୁଣ୍ଡା ଦରକାର ହେଲା ମର୍ଡର ଦରକାର ନାହିଁ ସେମାନେ ପୁଳାଏ ଅଛନ୍ତି ମୁଁ କ'ଣ ସମସ୍ତଙ୍କୁ ଗୁଣ୍ଡା ଆଉ ମର୍ଡର ଡିଫରେନ୍ସ କ'ଣ ଗୁଣ୍ଡା ମାନେ ତାକୁ ସମସ୍ତେ ଲୋକ ଆଗରେ ରେସପେକ୍ଟ କରୁ ମାନେ ତମେ ଚାହୁଁଛ ସିନେମାର ଗୁଣ୍ଡା ଯିଏ ରିଅଲ ଲାଇଫରେ ମାରୁନଥିବ ଖାଲି ଷ୍ଟାଇଲ ମାରୁଥିବ ହେଲେ ତାକୁ ସମସ୍ତେ ସମ୍ମାନ ଦଉ କିନ୍ତୁ ସେ ମାରୁନଥିବ ଜୀବନରୁ ମାରୁନଥିବ ସମସ୍ତଙ୍କୁ ପଇସା ଦେଇକି ହେଲ୍ପ କରୁଥିବ ଆଚ୍ଛା ତାର ବହୁତ ପଇସା ଥିବ ସିଏ ସବୁ ଲୋକମାନଙ୍କୁ ହେଲ୍ପ କରୁଥିବ ତ ହେଲ୍ପ କଲେ କ'ଣ ହବ ଲୋକମାନେ ତାକୁ ରେସପେକ୍ଟ ଦେବେ ରେସପେକ୍ଟ ଦେବେ ହଁ ତ ରେସପେକ୍ଟ ଯେତେବେଳେ ଦେବେ ସିଏ କହିବ ମୋ ମାଇକିଣା ଗଲାବେଳେ କିଏ ଆକା ହଲ୍ରେ ରହିବନି ସବୁ ପଳେଇ ଡନ୍ ଆଉ ମୁଁ କିନ୍ତୁ ପୁରା ଭାବିଲ ମୁଁ କେମିତି ପୁରା ଟିଭି ଦେଖିବି ଭଲ ବହୁତ ବୁଦ୍ଧି ତମର ହେଲେ ମୁଁ ତମ ଏଇଟା ତମ କାଣ୍ଡରେ ଲଗେଇବି ତମେ ତିନି ଚାରିଟା ପ୍ରଶ୍ନ ପଚାରିବି ଯଦି ତମେ ସେଇଟାରେ ପୁରା ପରଫେକ୍ଟ ଉତ୍ତର ଦେଇଦେଲ ତାଇପରେ ମୁଁ ଏଇ ଗୀତଟା ଆକା ବଜେଇବି ତମେ ଗୀତଟା ଶୁଣିବ କିନ୍ତୁ ଗୋଟେ କ୍ଲାସିକାଲ ଗୀତଟେ ଗାଇବ ତମେ ତ କ୍ଲାସିକାଲ ପିଲାଟା କେତେ ରିହର୍ସ କରି କରି ତମେ ସେଇ ଯେଉଁ ବାହାର ଯାଇ ବି ଗୀତ ଗାଇଛ ନା ମୁଁ ଜାଣିଛି ସେଇଟା ତମେ ଜାଣିଛ ବୋଲି ଗାଉଛ ସେମିତି ଗୋଟେ କ୍ଲାସିକାଲ ଗୀତଟା ଏକା ଗାଇବ ଏବେ ଏଇଟା ଦେଉଛି ଯେଉଁଟା କହିବି ତମେ ସେଇଟା କହିବ ୱାନ୍ ଟୁ ଷ୍ଟାର୍ଟ ରୂପମତୀ ରୂପବତୀ ରୂପମତୀ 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 ରୂପବତୀ ମତୀ ପତ୍ନୀ ରୂପମତୀ ରୂପମତୀ ରୂପ କୁହ କୁହ ରୂପମତୀ ରୂପମତୀ ଚୁଙ୍ଗୁଡ଼ି ଶୁକୁଆ ହଁ ଚୁଙ୍ଗୁଡ଼ି ଶୁକୁଆ ଚୁଙ୍ଗୁଡ଼ି ଶୁକୁଆ ଚୁଙ୍ଗୁଡ଼ି ଶୁକୁଆ ବାମ ହାତ ବାମ ହାତ ବାମ ହାତ ବାମ ହାତ ପାପ ପାପ ବାମ ହାତ ହାତ ବାମ ହାତ ବାମ ହାତ ହଁ ହଁ ଏବେ ତମର ଗୀତଟା ବାଜିବ ତମେ ଗୋଟେ କ୍ଲାସିକାଲ ଗୀତ ଗାଅ ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ଗାଅ ଘର ମୋରେ ପରଦେଶିଆ ଆଉ ପଧାରୁ ପିଆ ପାରିବିନି କ'ଣ ଘରେ ଘରେ ଏଇଟା ବାଜୁଛି ମୁଁ ଗାଇପାରିବି ଗାଅ ଗାଅ ଆଉଥରେ ଗାଅ ଘର ମୋରେ ପରଦେଶିଆ
ପ୍ଲିଜ୍ ପ୍ଲିଜ୍ ଖୋଲ, ବହୁତ ଜୋରସେ ବାଜୁଛି ବାଜୁଛି ନା, ମଜା ଆସିଲା ନା? ଏବେ ସାମ୍ନାକୁ ଦେଖି କହିଦିଅ, ମତେ ବହୁତ ମଜା ଆସିଲା, ମତେ ବହୁତ ମଜା ଏମିତି କରିବ ବା। ଆଚ୍ଛା ମତେ ବହୁତ ମଜା ଆସିଲା, ଶୁଣ ଆଉ ଗୋଟେ ରୋମାଣ୍ଟିକ ଗାଉନ ଆଜି, ମତେ ସବୁ ଗୀତ ଆଜି ଗୁଆଇ ଦବ ଆଉ। ହଁ ତମେ ଏତେ ବଢିଆ ଲାଗୁଛ, କଣ ପାଇଁ ତମର ମୋ ପାଇଁ ଗାଇବ? ତୁ ପାଖେ ଥିଲେ ତୁ କଥା ହେଲେ ମତେ ମୋ ମନ ସେ ମିଳି ଯାଏ ରେ। खुदा कसम मेरे हमदम तो चाहत मार देला रे, खुदा कसम तेरे है हम में मोना मानी ने ला रे। चलो बाय बाय, थैंक यू, बाय बाय। मोहल्ला का मैं घर को आता जीबी। हाँ सर, आप मत भात के दबो। कौन देबी? भात तो खाया को दबो। हाँ देबी। हैं, आउ आउ रे गीता के रखी थी, मत सुने यार। सब डन। लव यू। लव यू टू, बाय बाय। आउ आसीब ଚାଲ ମୁଁ ବି ଚାଲିବା, ମନ କରିବା, ବସିବ ନିଶ୍ଚୟ ବାଡ଼ିରେ ତ। ହଁ।